Good morning, Jay Jagannath. ଆସନ୍ତୁ, ଆଜି ଦେଖିବା ଆମର ମା, ଜେଜେମା ଆଉ ଆଈମା ମାନେ କେମିତି ଗାଁରେ ବା ପୂର୍ବ କାଳରେ ପୋଡ଼ ପିଠା ଆୟୋଜନ କରୁଥିଲେ ବା ପ୍ରସ୍ତୁତ କରୁଥିଲେ। ଆଜି ଆମ ଘରେ ମୋ ଶାଶୁଙ୍କୁ ପଚାରିକି ମୁଁ ତିଆରି କରିଥିଲି ଆଉ କେମିତି ବନିଥିଲା, ତ ନିଶ୍ଚୟ କମେଣ୍ଟ ଦେବେ। ପ୍ରଥମେ ତ ମୁଁ 1 କେଜି ବୋଇତାଳୁ ନେଇଥିଲି ଆଉ ତା ସହିତ 5ରୁ 6ଟା କନ୍ଧମୂଳ ବି ନେଇଥିଲି। ଆଉ ସେଗୁଡ଼ାକୁ ସବୁ ସଫା କରିକି ମୁଁ ଏମିତି ଗୋଟେ ସିଟି ଦେଇକି ସିଝେଇ ଦେଇଥିଲି। ଆଉ ପୂର୍ବରୁ ମୁଁ 1 କେଜି ଚାଉଳ ସହିତ ପାଉଡ଼େ ବିରି ବି ମିଶେଇକି ବତୁରେଇ ଦେଇଥିଲି। ଆଉ ତାକୁ ବି ଏଇ ସିଝା ପାଣିଟା ଟିକେ ଥଣ୍ଡା ହେଲା ପରେ ହାଲକା ହାଲକା ଦେଇ ଦେଇ ମୁଁ ବିରି ଚାଉଳ ବି ବାଟି ଦେଇଥିଲି। ଯେହେତୁ କି ସିଝା ପାଣିଟା ୱେଷ୍ଟ ନ ହେବ, ତାକୁ ଦେଖିକି ମୁଁ ସେଇଟା ସିଝେଇ ସାରିଲା ପରେ ହିଁ ମୁଁ ବାଟିଥିଲି। ଆଉ ଏଗୁଡ଼ାକ ବାଟି ସାରିଲା ପରେ ବା ଏଇଟା ଟିକେ ଥଣ୍ଡା ହେଲା ପରେ ଆକୁ ମୁଁ ଏମିତି ଏମିତି ମିକ୍ସ କରିଦେଇଥିଲି। ଆଉ ମିକ୍ସ ହେଲା ପରେ ଯେଉଁ ବିରି ଚାଉଳ ବାଟିକି ରଖିଥିଲି, ତା ସହିତ ଏଇ ପରିବା ବି ମିକ୍ସ କରିଦେଲି। ଦେଖିପାରୁଥିବେ, ଏପଟେ ମୁଁ ହାତରେ ହିଁ ମିକ୍ସ କରିଥିଲି, ଯେହେତୁ କି ବୋହୂ କହିବେ ହାତରେ ମିକ୍ସ କରିଲେ ହିଁ ସ୍ୱାଦ ଆସେ। ତାପରେ ମୁଁ କିଛି ଗୋଲମରିଚ, ଅଦା ବା ଆମ୍ବ ଅଦା ଆଉ ତା ସହିତ କିଛି ନଡ଼ିଆକୁ ବି ଛୋଟ ଛୋଟ କାଟି ରଖିଦେଇଥିଲି। ଏପଟେ ମୁଁ ଅଧେ କିଲେ ଗୁଡ଼ ଆଡ଼୍ କରିଥିଲି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଦେଇଥିଲି। ମୋର ସେଇ ବର୍ତ୍ତନଟାରେ ରହିନଥିଲା, ତ ସେଥିଲାଗି ମୁଁ ଗୋଟେ ବଡ଼ ବର୍ତ୍ତନ ନେଇଗଲି। ଆଉ ବୋଉଙ୍କୁ ବି ପଚାରିଥିଲି ଯେ ଆଗେ ଯେମିତି ଚୁଲିରେ ବି ବନଉଥିଲେ ଆଉ ସେମିତି ହିଁ ବନେଇବେ। ତ ବୋଉ କହିବେ, "ଠିକ୍ ଅଛି, ତାହେଲେ ମୁଁ ଯେମିତି କହୁଛି ସେମିତି ହିଁ କରାଯାଉ।" ତ କିଛି ପାଉଁଶ ବି ନେଇଥିଲୁ। ହଁ, ପାଉଁଶକୁ ପାଣି ଦେଇ ପ୍ରଥମେ ବସେଇ ଦେଇଥିଲୁ। ସେ ପାଉଁଶଟା ଟିକେ ଶୁଖିଲା ପରେ, ମାନେ ବେଶୀ ଓଦା ରଖିବେନି, ହାଲକା ଓଦା କରିକି ତା ଉପରେ ଆମେ ପତ୍ର ସଜେଇବାରେ ଲାଗିଲୁ। ଯେହେତୁ କି ଏଇଟା ପତ୍ର ପୋଡ଼ା ବା ପୋଡ଼ ପିଠା ଏମିତି ବସାଯାଏ ବୋଲି ବୋଉ କହିଲେ, ତ ତାଙ୍କ କହିବା ଅନୁସାରେ ହିଁ ଆମେ ଆଜି ଦି ଯା ଯାକ ଲାଗି ଯାଇଥିଲୁ ବନେଇବାରେ। ଆଉ ପତ୍ର ସେଟ୍ କଲା ପରେ ଏଇ ଯେଉଁ ମିକ୍ସ ରଖିଥିଲୁ ବାଟିକି, ଆର ପେଷ୍ଟଟା ଏମିତି ପକେଇଥିଲୁ ଆଉ ତା ସାଇଡ଼ରେ ହାଲକା ହାଲକା କରିକି ପାଣି ଦେଇଦେଲୁ। ଦେଖିପାରୁଥିବ, ଏପଟେ ପୋଡ଼ ପିଠା ଦୀର୍ଘ 1 ଘଣ୍ଟା ଚୁଲି ଜଳିଲା ପରେ ବନିକି ରେଡ଼ି। ଆଉ ତାପରେ ଗୋଟେ ଟୁଇଷ୍ଟ ଥିଲା। ପୁଣି ଆଉ ଥରେ ପତ୍ର ଦିଆଗଲା ଉପରେ, କଦଳୀ ପତ୍ର। ଆଉ ପତ୍ର ଦେଇକି ସେ ଉପରେ ନିଆଁ ପକାଗଲା। ମୁଁ ଏହା ଦେଖିକି ମୁଁ ଭାବୁଥିଲି ଯେ ତଳେ ପାଉଁଶ ଦେଇକି ପୋଡ଼ିଥିଲେ, ପୁଣି ଉପର ପଟେ। ତ ଏହା ଦେଖିକି ବହୁତ ହସ ଲାଗିଥିଲା। କିନ୍ତୁ 1 ଘଣ୍ଟା ପୋଡ଼ିବା ପିଠା ପରେ ବନେଇକି ମୋର ଏପଟେ ରେଡ଼ି ହେଇଗଲା। ଆଉ ମୁଁ ଦିନ 2ଟାରୁ ଲାଗିଥିଲି ଆଉ ସନ୍ଧ୍ୟା 7ଟା ବନିଯାଇଥିଲା ଏଇ ପ୍ରୋସିଜର୍ ସବୁ କିଛି ବନେଇ ବନେଇ। ତ ମୁଁ ଭାବିଲି ଯେ ବହୁତ କଷ୍ଟ ମୋ ପାଇଁ ଥିଲା ଏଇ ପିଠା ବନେଇବାରେ। ଆଉ କିନ୍ତୁ ବହୁତ ପରିଶ୍ରମ ପରେ ଖୁବ୍ ବଢ଼ିଆ ସୁନ୍ଦର ପୋଡ଼ ପିଠା ବନିକି ବି ରେଡ଼ି ହେଇଗଲା। ଆଉ ଟିକେ ପାଉଁଶ ଲାଗିଯାଇଥିଲା ଆଉ ତାକୁ ମୁଁ ସାଇଜ୍ କରିକି ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ମୋର ପୋଡ଼ ପିଠା ବନିଗଲା। ଏବେ ମୁଁ କହିବା ଅନୁସାରେ ବନେଇଥିବାରୁ ବନେଇଥିଲା, ବହୁତ ଭଲ ବନେଇଥିଲା। ସେଥିଲାଗି ତ ମୁଁ ବହୁତ ଖୁସି। ଆଉ ଆପଣମାନେ ପୋଡ଼ ପିଠା ଆଉ କେମିତିରେ କରୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଦେଖନ୍ତୁ, ମୋର ପୋଡ଼ ପିଠା ବି ବହୁତ ସ୍ପଞ୍ଜି ଆଉ ଟେଷ୍ଟ ବି ହେଇଥିଲା। ଆଉ ସମସ୍ତେ ଘରେ ଖାଇ ବହୁତ ଖୁସି ହେଇଥିଲେ। ଆଉ ମୋର ସେଇ ମା ଆଉ ଆଈମାନଙ୍କୁ ବହୁତ ବହୁତ ଧନ୍ୟବାଦ।